ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ଏଇ ଯେଉଁ ରେସ୍, ଏଇ ଯେଉଁ କୋଡ଼ ହେଇଛି, ହେବା ଉଚିତ। ଖଣ୍ଡିଆ ପିନ୍ଧିକି ଯିବା ଉଚିତ ନୁହଁ। ହଁ, ଇଏ ଛାତି ଦେଖେଇକି ଯିବା ଉଚିତ ନୁହଁ, ପେଟ ଦେଖେଇକି ଯିବା ଉଚିତ ନୁହଁ। କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଘୋଡ଼େଇବ ବଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେ ନିଷ୍ଠା ଲାଗିବ। କାଲି ଜଣେ ଯୁକ୍ତି ବାଢୁଥିଲେ, ଶ୍ରଦ୍ଧା ରହିଲେ ମନ ଆମେ ଯିବା। ହେ, ସେଗୁଡ଼ା ଯେକୌଣସି ମୁଣ୍ଡିଆ ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର। ସାର୍, ମାନେ କେମିତି ଯିବେ? ତାଙ୍କର ଆଗରୁ ଅଛି। ଆଗେ ଆମର ଖଣ୍ଡଗିରିରେ ନାଗା ଅଛନ୍ତି, ନଙ୍ଗଳା ନାଗା। ସେ ଯାଆନ୍ତି ସବୁବେଳେ, ବର୍ଷକେ ଥରେ ଆସନ୍ତି। ଥରେ ପ୍ରାୟ 150 ନାଗା ଉଲଗ୍ନ ହେଇ ଯେତେବେଳେ ରୋଡ଼ ଉପରେ ଗଲେ, ମୁଁ 500 ଟଙ୍କା ନେଇକିରି ଗଲି। ମୁଁ କହିଲି, "ଷ୍ଟପ୍ there." "क्यों?" बोले, "यहाँ चलेगा नहीं। ତମେ ନଙ୍ଗଳା ହେଇକି ବାଳ, ସରି, ଝିଅଟି ଅଛି ଆମର, ତମେ ଚୂଳ ଦେଖେଇ ଉଲଗ୍ନ ହେଇ ତମେ ଯିବ, ଆମେ ଟଲରେଟ୍ କରିପାରିବୁ?" ବାଡ଼ିରୁ ଶଳାଙ୍କ ହଗା ଲଗା ମାଡ଼। ଇଏ ମାଟିରେ ହେଇପାରିବନି ଉଲଗ୍ନ। ସେଇ ଦିନଠୁ ଆଉ ଖଣ୍ଡଗିରିରେ ଯେଉଁ ଜୈନ ମାନେ ଆଉ ନାହିଁ ନଙ୍ଗଳା। ପ୍ରତିବର୍ଷ ଆସନ୍ତି 1000 1200 ସ୍ତ୍ରୀ ଲୋକ, ପୁରୁଷ ଲୋକ ଉଲଗ୍ନ ହେଇଯାନ୍ତି। ସ୍ତ୍ରୀ ଲୋକ ଗୁଡ଼ା ବି ଉଲଗ୍ନ ହେଇ ଛାତି ଫାତି ଦେଖେଇକି ଯାଆନ୍ତି। ଏଗୁଡ଼ାକ ସମ୍ଭାଳି ହେଲାନି, ବାଧ୍ୟ ହେଇ 500 ଟଙ୍କା ନେଇକି ବାଡ଼େଇଲୁ, ହଗା ନଗା ମାଡ଼। ସେଇ ବର୍ଷଠୁ ସେ ଜୈନମାନେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ଆସୁନାହାନ୍ତି। ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି, ବସ୍ତ୍ର ପିନ୍ଧିକି ଯାଉଛନ୍ତି ଆଉ। ଆଜିକାଲି ଆଜ୍ଞା ନବରାତ୍ରି ପୂଜା ଆରମ୍ଭ। ହଁ, ଆମର ଭକ୍ତି ପୂଜା, ଦେବୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଆମେ ପୂଜା କରୁ। ବର୍ଷକ ଯାକ ଆମ ପିଲାଙ୍କର ମଙ୍ଗଳ ହେବ, ଶରୀର ଭଲ ରହିବ, ଭଗବାନ ଆଶୀର୍ବାଦ ଦେବେ, ଆମେ ଦୁଇ ପଇସା ରୋଜଗାର କରିବୁ, ଶାନ୍ତିରେ ରହିବୁ। ସେଇଥିପାଇଁ ଏ ପୂଜା ଆମର ହୁଏ ଆନନ୍ଦ ଉଲ୍ଲାସରେ। ତେଣୁକରି ଆମର ଆରମ୍ଭ ହେଇଗଲାଣି। ଭାରତ ବର୍ଷ ଯାଇ ଭୁବନେଶ୍ୱର ଦେଖନ୍ତୁ ଯେଉଁ ଦେବୀ ପୂଜା, ରସୁଲଗଡ଼ ଯାଅ, ବମିଖାଲ ଯାଅ, ଝାଡ଼ପଡ଼ା ଯାଅ, ଶହୀଦନଗର ଯାଅ, ବରମୁଣ୍ଡା ଯାଅ, ନୟାପଲ୍ଲୀ ଯାଅ, ଘାଟିକିଆ ଯାଅ, ଜାଗମରା ଯାଅ, ପୋଖରୀପୁଟ ଯାଅ, ସୁନ୍ଦରପଦା ଯାଅ, ଓଲ୍ଡ ଟାଉନ୍ ଯାଅ, ରାମେଶ୍ୱର ପାଟଣା ଯାଅ, ଆମର ଇଏ ସାନ୍ତରାପୁର ଯାଅ, ବଡ଼ୁ ନିଯୋଗ ଯାଅ, ବାମୁଣ ନିଯୋଗ ଯାଅ, ପୂଜାପଣ୍ଡା ନିଯୋଗ ଯାଅ, ସବୁଠି ବଢ଼ିଆ ମୂର୍ତ୍ତି ତିଆରି ହେଲେଣି, ବଢ଼ିଆ ମେଢ଼ ହେଉଛି, ବାହାଡ଼ ବଢ଼ିଆ ସାଜସଜ୍ଜା ହେଉଛି, ଆଲୋକିତ କରାହେଉଛି। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା ଯାତ୍ରା ଯେମିତି ଉଚ୍ଚ କୋଟିର ହେବ, ଖୁବ୍ ବଢ଼ିଆ ହେବ। ସୁର ଭାଇ, କୋଉ କୋଉ ଜାଗାକୁ ଯିବେ କୋଉ? ମୁଁ ମାନେ ମୁଁ ସେମିତି ହିସାବ କରିବାକୁ ଗଲେ 11ଟି ଜାଗାରେ ମୋର ହେଉଛି ବାସିନ୍ଦା। ମୁଁ ବିଏସ୍ଏସ୍ ନଗର ଯେଉଁ ଦେବୀ ମୋର ଯିବେ ଯିଏ, ଏ ଅଶୋକ ନଗରରେ ଯେଉଁ ଦେବୀ ମୋର ଯିବେ ସେ, ଓଲ୍ଡ ଟାଉନ୍ ଯେଉଁ ଦେବୀ ସେ ମୋ ସାଥିରେ ଯିବେ। କାରଣ ମୋର ସେଠି ଘର ଅଛି, ବ୍ୟବସାୟ ଅଛି, ସହଯୋଗ ଅଛି। ଏଇସବୁ ଭୁବନେଶ୍ୱର ଯେତେ ମେଢ଼, ସବୁ ମେଢ଼ ସହିତ ମୋର ପଠିଆ। ଏବେ ଗୋଟେ ରହିଛି କିଡ୍ସ ପାଖରେ, ଗୋଟେ ନୂଆ ଏ ବର୍ଷ ହେଇଛି ରାବଣ ପୋଡ଼ି, ମୋତେ ଡାକିଛନ୍ତି। ଏ ଯେତେ ମେଢ଼, ସବୁ ମେଢ଼କୁ ମୁଁ ଯିବି। ସବୁଠିକି ନିମନ୍ତ୍ରଣ ପାଏ, ସବୁ ନିମନ୍ତ୍ରଣରେ ପହଞ୍ଚେ ଏବଂ ସବୁ ପେଣ୍ଡାଲକୁ ମଧ୍ୟ ଯତ୍କିନ୍ତେ ସାହାଯ୍ୟ ଟିକେ ଦିଏ।